ଆଉ ନାହାନ୍ତି ଭାରତର ପ୍ରଥମ Chief of Defence Staff General Bipin Rawat. ଏହି ଖବର ସାରା ଦେଶକୁ ସ୍ତବ୍ଧ କରିଦେଇଛି। ବିପିନ ରାୱତ ଜଣେ ଉଲ୍ଲେଖନୀୟ ସୈନିକ ଥିଲେ। ତାମିଲନାଡୁ କୁନ୍ନର ନିକଟରେ ଘଟିଥିବା ମର୍ମନ୍ତୁଦ ବିମାନ ଦୁର୍ଘଟଣାରେ ଜେନେରାଲ ରାୱତ, ତାଙ୍କ ପତ୍ନୀ ମଧୁରିକା ସମେତ 13 ଜଣଙ୍କର ମୃତ୍ୟୁ ଘଟିଛି। ଏନେଇ ବାୟୁସେନା ପକ୍ଷରୁ ସୂଚନା ମିଳିଛି। ଏହି ଛାତିଥରା ଦୃଶ୍ୟ ହେଉଛି ବିମାନ ବିସ୍ଫୋରଣର ଦୃଶ୍ୟ। ୱେଲିଂଟନ ଯାଉଥିବା Chief of Defence Staff General Bipin ରାୱତଙ୍କ ସହିତ ପତ୍ନୀ ମଧୁରିକା ଏବଂ ଷ୍ଟାଫ୍ ମେମ୍ବର, କ୍ରୁ ମେମ୍ବରଙ୍କ ସହ ମୋଟ 14 ଜଣ। ସେମାନଙ୍କ ମଧ୍ୟରୁ 13 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଗ୍ରୁପ୍ କ୍ୟାପ୍ଟେନ ବରୁଣ ସିଂ ଆହତ ହୋଇ ୱେଲିଂଟନ ମିଲିଟାରୀ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ସେପଟେ ବିପିନ ରାୱତଙ୍କ ମୃତ୍ୟୁ ପରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଶୋକ ବ୍ୟକ୍ତ କରିଛନ୍ତି। ସେହିପରି ଶୋକ ସନ୍ତପ୍ତ ପରିବାର ବର୍ଗକୁ ଗଭୀର ସମବେଦନା ଏବଂ ଆହତଙ୍କ ଶୀଘ୍ର ଆରୋଗ୍ୟ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।